ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣ ସମସ୍ତେ? ଡେଫିନେଟଲି ଭଲ ଥିବେ। ଆଉ ଯଦି ଭଲ ନଥିବେ, ମୋର ଆଜିର ଏଇ ମେସେଜ ଶୁଣି ଡେଫିନେଟଲି ଆପଣ ଭଲ ଅନୁଭବ କରିବେ। ମୁଁ ଆଜି ଲାଇଫ୍ ବିଷୟରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଡିଟେଲ କହିବି। ସିରିୟସଲି, ଆପଣଙ୍କ ପାଖରେ ବଞ୍ଚିବା ପାଇଁ ମାତ୍ର 7 ବର୍ଷ ସମୟ ଅଛି। ଏହା ଶୁଣି ଆପଣମାନେ ଭାବିବେ, ଏ କି କଥା, ଆପଣ ଏମିତି କ'ଣ କହୁଛନ୍ତି, କିଛି ବୁଝି ହେଉନି, ମାତ୍ର 7 ବର୍ଷ କେମିତି? କିଛି କଥା ନାହିଁ, ମୁଁ ଆପଣଙ୍କୁ ଡିଟେଲ ବୁଝାଇ କହୁଛି। ମୁଁ ଏବେ ଗୋଟେ ଷ୍ଟଡି ପଢ଼ିଥିଲି, ଯେଉଁଥିରେ ପ୍ରୁଭ୍ କରାଯାଇଛି ଗୋଟେ ମଣିଷ ଏଭରେଜ 7 ବର୍ଷ ବଞ୍ଚୁଛି। ଧରି ନିଅନ୍ତୁ, ଗୋଟେ ନର୍ମାଲ ମନୁଷ୍ୟର ଏଭରେଜ ଲାଇଫ୍ 75 ଇୟର୍ସ ଆପଣ ନେଇପାରନ୍ତି। 75 ଇୟର୍ସ ଭିତରେ ଆମର ଜୀବନ କେଉଁ କେଉଁ ଆଡ଼େ ଗତି କରି ଚାଲିଯାଏ, ତା ବିଷୟରେ ମୁଁ ଆଜି କିଛି କହୁଛି। ଗୋଟେ ନର୍ମାଲ ମନୁଷ୍ୟ ଏଭରେଜ ରାତିରେ 8 ଘଣ୍ଟା ଶୋଇଥାଏ, ରାଇଟ୍? 365 ଇଣ୍ଟୁ 8 କରିଲେ that is 2920। ମାନେ ବର୍ଷର 121 ଡେଜ୍ ଆପଣଙ୍କର ଶୋଇବାରେ ହିଁ ଚାଲିଯାଏ। ଆଉ ପୁରା ଲାଇଫ୍ ସହ କମ୍ପେୟାର କରାଗଲେ ଆପଣ ଜୀବନର 25 ଇୟର୍ସ ଶୋଇବାରେ ହିଁ ଚାଲିଯାଏ। ମାନେ ବଞ୍ଚିଲା ଆଉ ମାତ୍ର 50 ଇୟର୍ସ। ଏହି 50 ଇୟର୍ସ ଭିତରେ ମନୁଷ୍ୟ ଦିନକୁ 4 ଘଣ୍ଟା ମୋବାଇଲ, ଟିଭି, କମ୍ପ୍ୟୁଟର ଏମିତି ଜିନିଷରେ ବିତାଇଥାଏ। ମାନେ କମ୍ ହୋଇଗଲା ଆମ ଜୀବନର ଆହୁରି 12 ବର୍ଷ। ଆଉ ରହିଲା 38 ଇୟର୍ସ। ଏହି 38 ଇୟର୍ସ ଭିତରେ ଆପଣଙ୍କର ସ୍କୁଲିଂ ଆଣ୍ଡ ୱାର୍କିଂ ଯାହା ନେଇଯାଏ ଆପଣଙ୍କର ଜୀବନର ଆହୁରି 14 ଇୟର୍ସ। ମାନେ ଆଉ ରହିଲା ମାତ୍ର 24 ଇୟର୍ସ। ଆଉ ଏଇ 24 ଇୟର୍ସରେ ବି ଆପଣଙ୍କର ଏଭରେଜ ଖାଇବା, ପିଇବା, ରୋଷେଇ କରିବା ଏମିତି ଆକ୍ଟିଭିଟିସ୍ ନେଇଯାଏ ଏଭରେଜ ଆପଣଙ୍କ ଜୀବନର 6 ଇୟର୍ସ। ଆଉ ରହିଲା 18 ଇୟର୍ସ। ଆଉ ଏ 18 ଇୟର୍ସ ଭିତରେ ଆପଣ ଗାଧେଇବା, ରେଡି ହେବା, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା, ଏମିତି ବହୁତ କିଛି କାମର ଟାଇମ୍ ଯଦି ମିଶାଯାଏ ତ ଆପ୍ରୋକ୍ସିମେଟଲି ଚାଲିଯାଏ time 11 years. So finally you are only remain with 7 years. ମୋତେ ଲାଗୁନି କୌଣସି ମନୁଷ୍ୟ ଏ ବିଷୟରେ ଜାଣିଲା ପରେ ନିଜ ଜୀବନର ଗୋଟେ ବି ମୁମେଣ୍ଟ ଖୁସି ରହିବା ବିନା ହରାଇ ବସିବ। ଆଉ ଆପଣ ଯେଉଁ ଏ ଭିଡ଼ିଓ ଦେଖୁଛନ୍ତି, ସେଥିରେ ବି ଆପଣଙ୍କର କିଛି ଟାଇମ୍ ଚାଲିଯାଏ। ଜଣା ନାହିଁ କେତେ କମ୍ ଟାଇମ୍ ଆମ ହାତରେ ଆଉ ଅଛି। ତାହେଲେ କ'ଣ ପାଇଁ ଆମେ ଏତେ ଛୋଟ ଛୋଟ କଥାକୁ ନେଇ ଫୋକସ୍ କରୁଛେ? କାହିଁକି ଆମେ ଦୁଃଖୀ ହେଉଛେ, ଉଦାସ ହେଉଛେ, ଡିପ୍ରେସ୍ ହେଉଛେ? ଆଉ କ'ଣ ପାଇଁ ଆମେ କମ୍ପ୍ଲେନ୍ କରୁଛେ? Why? କାହିଁକି ଆମେ ସମାଜର ବନ୍ଧନରେ ନିଜକୁ ବାନ୍ଧି ଆମ ଜୀବନ ଖୁସିରେ ବଞ୍ଚିବା ପାଇଁ ଭୁଲି ଯାଉଛେ? ଆଜି ମୁଁ ଆପଣଙ୍କୁ ଏତିକି କହିବାକୁ ଚାହୁଁଛି, ଜୀବନ ଅମୂଲ୍ୟ ଅଟେ ଆଉ ତାକୁ ଉପଭୋଗ କରିବା ଷ୍ଟାର୍ଟ କରିଦିଅନ୍ତୁ। ଜୀବନର ଗୋଟେ ଗୋଟେ ମୁମେଣ୍ଟକୁ ଏନ୍ଜୟ କରିବା ଷ୍ଟାର୍ଟ କରିଦିଅନ୍ତୁ। ଜୀବନକୁ ଉପଭୋଗ କରିବାର ଅର୍ଥ ଛୋଟ ଛୋଟ କଥାର ବି ମଜା ଉଠାଇବା। ମନେ ପକାନ୍ତୁ, କେବେ ଆପଣ ଲାଷ୍ଟ ନିଜ ଖାଇବାର ଟେଷ୍ଟକୁ ଏନ୍ଜୟ କରିଥିଲେ? ଯେତେବେଳେ ଆମେ ପିଲା ଥିଲେ, ଆମ ହାତରେ ଚକୋଲେଟ୍ ଆସିଗଲେ ଆମେ କେତେ ମଜା ନେଉଥିଲେ, ଉଫ୍! ଆଉ ଆଜି ବ୍ୟସ୍ତତା ଭିତରେ ଆମେ କେମିତି ଖାଉଛେ, କ'ଣ ଖାଉଛେ ବି ମନେ ପଡ଼ୁନି। କେତେବେଳେ ଆପଣ ଛୋଟ ଛୋଟ ଆକ୍ଟିଭିଟିସ୍ର ମଜା ନେଉଥିଲେ? କେବେ ଆପଣ ଛୋଟ ପିଲାଙ୍କ ସହ ପିଲା ହୋଇକି ଖେଳୁଥିଲେ? ଲାଷ୍ଟ ଆପଣଙ୍କ ଆଖିରେ ଖୁସିର ଲୁହ କେବେ ଆସିଥିଲା? କେବେ ଆପଣ ଲାଷ୍ଟ ଥର ପାଗଳଙ୍କ ପରି ନାଚିଥିଲେ? ମନେ ପକାନ୍ତୁ, କେବେ ଆପଣ ନିଜର ଫ୍ରେଣ୍ଡସ୍ ମାନଙ୍କ ସହ ଗଳା ଫାଡ଼ି ଫାଡ଼ି ବେସୁରା ଗୀତ ଗାଇଥିଲେ? କେବେ ଆପଣ ମନ ଖୋଲି ହସିଥିଲେ? ଆଉ କେବେ ଆପଣ ନେଚରକୁ ଏନ୍ଜୟ କରିଥିଲେ? ବ୍ୟସ୍ତତା ଭିତରେ ଲାଷ୍ଟ ସୂର୍ଯ୍ୟୋଦୟ କିମ୍ବା ସୂର୍ଯ୍ୟାସ୍ତ ଆପଣ କେବେ ଦେଖିଥିଲେ? ମନେ ପକାନ୍ତୁ ସେଦିନ। ସେଇ ଝରଣାର କୁଳୁ କୁଳୁ ସ୍ୱର ଅଥବା ସମୁଦ୍ରର ଲହରୀର ସ୍ୱର କେବେ ଫିଲ୍ କରିଥିଲେ? କେବେ ଆପଣ ଏ ସୁନ୍ଦର ସୃଷ୍ଟି ପାଇଁ ଭଗବାନଙ୍କୁ ଧନ୍ୟବାଦ କରିଥିଲେ? ଆଉ କେବେ ଥଣ୍ଡା ଥଣ୍ଡା ପବନର ସ୍ପର୍ଶକୁ ଅନୁଭବ କରିଥିଲେ? ସୋ ଫ୍ରେଣ୍ଡସ୍, ଏଇ ତ ଜୀବନ and feel you are alive and still alive. ମୁଁ ଏତିକି କହିବି, ମରିବା ତ ସମସ୍ତେ ନିଶ୍ଚୟ, ବଟ୍ ଲୋକ ଡେଲି ମରୁଛନ୍ତି। ସୋ ଜୀବନ ଜିଇବା ଷ୍ଟାର୍ଟ କରନ୍ତୁ। ଆଟଲିଷ୍ଟ ଯେ ପର୍ଯ୍ୟନ୍ତ ମରିନାହିଁ, ସେ ପର୍ଯ୍ୟନ୍ତ ତ ଖୋଲିକି ଜୀବନ ଜିଇବା ଦରକାର ନା। ମୋର ଗୋଟେ ମେସେଜ ମନେ ରଖିବେ ଫ୍ରେଣ୍ଡସ୍, କିଛି ଲୋକ ଖାଇ ଖାଇ ମରୁଛନ୍ତି। ମାନେ ଆଜି ଏ ଜିନିଷ ଖାଇବି, କାଲି ସେ ଜିନିଷ ଖାଇବି। ତାଙ୍କର ଖାଇବାରେ ଏତେ ସଉକ ଥାଏ ଯେ ସେ ଆଉ କିଛି ଚିନ୍ତା ବି କରିପାରନ୍ତିନି ଜୀବନ ବିଷୟରେ। କିଛି ଲୋକ ପିଇ ପିଇ ମରୁଛନ୍ତି। ମାନେ ତାଙ୍କର ଦିନ ରାତି ପିଇବାରେ ହିଁ ଚାଲିଯାଏ। ସେ ନା ଫ୍ୟାମିଲି କଥା ବୁଝିପାରନ୍ତି, ନା ଫ୍ରେଣ୍ଡସ୍ ମାନଙ୍କ କଥା ବୁଝିପାରନ୍ତି, ନା ନିଜ ଜୀବନକୁ ଉପଭୋଗ କରିପାରନ୍ତି। କିଛି ଲୋକ ରୋଜଗାର ପାଇଁ ଟେନସନ୍ ନେଇକି ମରୁଛନ୍ତି। କିଛି ଲୋକ ଏତେ ଟେନସନ୍ ନେଇଯାଆନ୍ତି, ନିଜ ଫ୍ୟାମିଲିକୁ କେମିତି ବଞ୍ଚେଇବି, କ'ଣ କରିବି, ସେ ନିଜକୁ ହିଁ ମାରି ଦିଅନ୍ତି ଆଉ ନିଜେ ବଞ୍ଚିବା ହିଁ ଭୁଲିଯାଆନ୍ତି। ସୋ ଆପଣ କେଉଁ କାଟାଗୋରୀରେ ଆସୁଛନ୍ତି, ଟିକେ ଧ୍ୟାନ ଦେବେ। Thank you.